ନମସ୍କାର, ମୁଁ ହେଉଛି ରଶ୍ମି, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ରବିବାର ଆଉ ଏବେ ସମୟ ହେଲାଣି 10:30। ତ ମୁଁ ସକାଳୁ ଉଠିକିନା ପୂଜା ଘର କାମ ସବୁ ସରିଲାଣି। ଏବେ କପଡ଼ା ବହୁତ ସାରା ଥିଲା 2 ଦିନର, ତ ସେଗୁଡ଼ା ଜମା ହେଇଥିଲା, ସେଗୁଡ଼ାକୁ ବତୁରେଇ ଦେଇଛି, ତାକୁ ପରେ ୱାଶ୍ କରିବି ରୋଷେଇ କଲା ପରେ। ଆଉ ଅବି ତ ଜଳଖିଆ ଖାଆନ୍ତିନି, କିନ୍ତୁ ଦୁଷ୍ଟୁ ପାଇଁ ଆଉ ମୋ ପାଇଁ ଏଠି ଉପମା ବନେଇ ଦେଇଛି। ଆଉ ଦୁଷ୍ଟୁ ଏଠି ତା'ର କୋଳି ଖାଉଛୁ ବସିକିନା, ତ ଦୁଷ୍ଟୁର ମୋର ଏଠି ବ୍ରେକଫାଷ୍ଟ କରିନବୁ। ଆଉ ଭାତ ଗ୍ୟାସ୍ ଉପରେ ଅଲରେଡ଼ି ରଖିଦେଇଛି। ଗ୍ରୋସରି ଆଇଟମ୍ କାଲି ନେଇକି ଆସିଥିଲେ, ସେଗୁଡ଼ା ରାତି ହେଲାଣି, ତ ମୁଁ ତାକୁ ନିଜ ମାନେ ଡାବା ଅଡ଼ାରେ ଭରି କରିନଥିଲି, ତ ଏବେ ସବୁ କଣ୍ଟେନର୍ରେ ସବୁ ଫିଲ୍ କରିବି ଯେଉଁଟା ରଖିବା କଥା। ରୋଷେଇ ଆପଣମାନେ ରିକ୍ୱେଷ୍ଟ କରିଥିଲେ, ମାନେ କହିଥିଲେ, ରିକ୍ୱେଷ୍ଟ ଏଇଟା ନୁହଁ। ତ 2 କଲରା ଖଟା ବନାଅ, ତ କଲରା ଖଟା ଆଜି ବନେଇବି, ଆଉ ବାଇଗଣ ମସଲା, ଭାତ ବା ସେତିକି। ତ ଚାଲନ୍ତୁ ମୁଁ ଖାଇଦିଏ ବ୍ରେକଫାଷ୍ଟ, କାମ ବହୁତ ଅଛି, ଯଦି ଆପଣଙ୍କ ସହିତ କଥା ହେବା ବସିଯିବି ନା ଟାଇମ୍ ହିଁ ମିଳିବନି। ତ ଚାଲନ୍ତୁ ମୁଁ ଆପଣଙ୍କ ସହିତ ଖାଇଲା ପରେ ସବୁ କାମ ସରିଲା ପରେ ଆସିକିନା ମିଶିବି ଟିକେ। ପରିବା ବି କାଟିକି ରଖିସାରିଲେଣି ଅଲରେଡ଼ି, ଆଉ ସେଠି ସବୁ ଗ୍ରୋସରୀ ଆଇଟମ୍ସ ତାକୁ ପ୍ୟାକ୍ କରି ରଖିବାର ଅଛି। ତ ଏବେ ପିଆଜ ଗୋଟେ କାଟିବି, ଆଉ ଗୋଟେ ଟମାଟୋ ତାକୁ ଗ୍ରାଇଣ୍ଡ କରିଦେବି, ସେଥିପାଇଁ ପ୍ରିପାରେସନ୍ ହେଉଛି। ପ୍ରଥମେ ମୁଁ ଟମାଟୋ ଆଉ କଲରାକୁ ସିଝା ବସେଇ ଦିଏ। ଏଠି ଦେଖନ୍ତୁ କଲରା ଟମାଟୋ ଧୋଇନା ଭଲ ଭାବେ କାଟିକି ରଖିଦେଇଛି ଏଠି। ତ ପ୍ରଥମେ ସିଝା ବସେଇ ଦେବି 2ଟି ଯାକୁ। ଲୁଣ ବାସ ସିଝିବାକୁ ରଖିଦେବି ଲୋ ଫ୍ଲେମ୍ରେ। ଏଠି ମୁଁ ବାଇଗଣ ମସଲା ବନେଇବି, ତ ଟିକେ ନଡ଼ିଆ ଆଉ ଟମାଟୋ ଗୋଟେ, ପିଆଜ ଛୋଟ ଗୋଟେ, ରସୁଣ, ଅଦା ରସୁଣ ଆଉ ଟିକେ ଜିରା, ଏତିକି ଗ୍ରାଇଣ୍ଡ କରିନେବି। ତେଲ ପକେଇ ନେବି, କଡ଼େଇ ଗରମ ଅଛି, ତ ମୁଁ ଏଠି ତେଲ ପକେଇ ସାରିଲି। ଏଠି ନା ମୁଁ ବାଇଗଣକୁ ଫ୍ରାଏ କରିନେବି, ଟିକେ ହଳଦୀ, ଆପଣ ଚାହିଁଲେ ଡିପ୍ ଫ୍ରାଏ କରିପାରିବେ, ମୁଁ ଡିପ୍ ଫ୍ରାଏ କରିନି, ଏମିତି ତେଲ ଫ୍ରାଏ କରିନେବି। ଦେଖନ୍ତୁ ଟମାଟୋ ଆଉ କଲରା ସିଝିଯାଇଛି, ତ ମୁଁ ଏଥିରେ ପାଣି କପ୍ ଦେବି। ଏଠି ଟିକେ ଜଷ୍ଟ ହଳଦୀ ପକାଉଛି, ପୁଣି ଟିକେ ବଏଲ୍ କରିବି ଏଇଟାକୁ। ଜଷ୍ଟ ଟିକେ ଲଙ୍କା ଗୁଣ୍ଡ, ଜଷ୍ଟ ଅଳ୍ପ ଟିକେ, ଏ କଲରା ଖଟାଟା ରାଗ ମିଠା 2 ଯାକ ହବ, ବହୁତ ହବ। ଏଥର ଦେଖନ୍ତୁ ଏଇଥିରେ ମୁଁ ଟମାଟୋ ଆଉ କଲରା ଏଠି ସିଝି ଯାଇଥିଲା ଭଲସେ, ତ ମୁଁ ବାହାର କରିଦେଲି। ସେଇ ଡେକ୍ଚିରେ ହିଁ ତେଲ ନେଇନେବି। ଏଠି ଫୁଟଣ ପାଇଁ ପାନମୋରି, ମେଥି, ଜିରା, କଞ୍ଚାଲଙ୍କା ଆଉ ମିର୍ଚିଆ ପତ୍ର ନେଇଛି, ଆଉ ଅଦା ରସୁଣ ଛେଚିକି ନେଇଛି। ତ ପ୍ରଥମେ ମେଥି ପାନମୌରିକୁ ପକେଇଦେବି, ଜିରା, କଞ୍ଚାଲଙ୍କା ଆଉ ଭୃଷଙ୍ଗ ପତ୍ର,
देखो मसला भाजी गला तो कलरा और टमाटो पके नेबी तो पुणी टिके लुण आड करबी काहेकि मु पानी देथिली ना सेति पई टिके जस्ट लुण चाखी पकेबे जदि लुण हेतिबो तो देबेनी आउ चीनी आपण जदि मिठा पसंद तो आपण हिसाब रे नेबे बहुत भल लगे थरे ट्राए करी मते निश्चय जणैबे आसे भल आ फुटी गले हे जिवो कलरा खट्टा एटी मु मसला तरकारी बनैबे जो बाइगण रो तो मसला भल्ला भाजी सारा से कड़े ही तेल नहीं गोटा मसला जीरा एट देख भाजी बोल से मसला सब गोटा मसला तो ये मुझे मसला बाटिक नहीं बाहर करना भी मुझे टे नड़िया आड करते जानते बाटला बेले से भल फ्लेवर दिए तो मसला गुड़ा भल कसी निए मुझे शुखला मसला आड करी जीरा पाउडर धनिया पाउडर हल्दी गुंड लंका गुंड भला है पुणी भाजी ने भी आ गोटे मिनट पर टे पा देवी एथर मसला कसी गला तो एथर बैगन आड करने भी टमाटो कलरा भी होगा तो गैस ऑफ कर दी जी पा दरकार सेदेली मु गोटे पांच मिनिट लगे पांच रु दस मिनिट लगे बेसी दस मिनिट लगे स्वाद अनुसार लुण तो चिकन मसला टी आड कर दूचला बैगन मसला किसी सामान अच्छी तो सीटा भर दिए
ସାରିଲା ଆହୁରି ଅଛି ଲୁଗା ସଫା କରିବା ବାକି ଅଛି। ଅଭିଙ୍କୁ ଖାଇବାକୁ ଦେଇଦେବି, ଯିବି ଟିକେ ରେଷ୍ଟ ନେବି, ତାପରେ ଯିବି। ଡାଲି ଖାଇବା ଖାଇବାକୁ ଦେଲି, ଡାଲି ବନୁନି। ହଁ ହଁ, ଅଦ୍ଭୁତ ଲୋକ, ଡାଲି ବନୁ ନଥିଲେ ଦୁଇ ଜଣ ଯାକୁ ଡାଲି ଦରକାର। ମୁଁ ଏବେ ଖାଇବିନି, ମୁଁ କାହିଁକିନା ଖାଇସାରିଛି ସୁଜି ଆଉ ଉପମା କରିକିନା ଖାଇସାରିଥିଲି। ତାଙ୍କୁ ପସନ୍ଦ ନାହିଁ, ସେଥିପାଇଁ ତାଙ୍କ ପାଇଁ ବନାଏନି। ପସନ୍ଦ ନୁହଁ, ହେଡ଼େକ୍ ହେଇଯାଏ। ବାହାରେ ଖାଇଦିଅନ୍ତୁ ନା, ବି ଖାଆନ୍ତିନି ବାହାରେ ବି ସେ ବହୁତ, କେବେ କେବେ ଯଦି ନଥାଏ ତ ଖାଇଦିଅନ୍ତି, କିନ୍ତୁ ସୁଜି ଖାଆନ୍ତିନି, ପସନ୍ଦ ହିଁ ନାହିଁ ତାଙ୍କୁ। ତଥାପି ଯଦି ସନ୍ଧ୍ୟାବେଳରେ ମିଠା ସୁଜି ବନେଇଥିବି ନା, ଯେଉଁ କ'ଣ କୁହନ୍ତି ଆମର ହାଲୱା, ସେଇଟା ଟିକେ ଖାଇଦିଅନ୍ତି। କିନ୍ତୁ ଏଇ ଟାଇମ୍ରେ ନୁହଁ, ଖାଲି ପେଟରେ ନୁହଁ ଜମାରୁ। ତାଙ୍କୁ ଏଇ ଟାଇମ୍ରେ ଟିକେ ଭାତ ହିଁ ଦରକାର। ତାପରେ ଖାଉଛନ୍ତି, ରୁହନ୍ ଦେଖଉଛି, ସିଏ ତା ପାପାର ଫୋନ୍ ନେଇକିନା ବସିଛି, ଆଉ ପାପା ସହିତ ହିଁ ପ୍ରାୟ ଏଇ ଟାଇମ୍ରେ ଖାଏ। ଆପଣମାନେ ଦେଖିଛନ୍ତି କାଲି ରାତିରେ ବି ସେମିତି ଖାଇଥିଲା, ପ୍ରାୟ ଟାଇମ୍ ଏଥର ଖାଏ ସେ। ଏଇଠି ସବୁ ସଫା କପଡ଼ା ଅଛି, ଫୋଲ୍ଡ କରିକି ମଧ୍ୟ ରଖିନି ଆକୁ, ଆଉ ବାରିପଟେ କପଡ଼ା ବତରେଇଛି, ତାକୁ ୱାସ୍ କରିବାର ଅଛି। ଟିକେ କଲରାଟା ଖାଇ କୁହନ୍ତୁ କେମିତି ଲାଗୁଛି। ମିଠା ଠିକ ଅଛି। ଅବି କୌଣସି ଜିନିଷ ଜଲ୍ଦି ତାରିଫ କରନ୍ତିନି, ବହୁତ ରେୟର ତାଙ୍କର, ବହୁତ ରେୟର। ମୁଁ କ'ଣ ସତର୍କ କଥା, ତ ପ୍ରାୟ ତାଙ୍କୁ ଯେଉଁଟା ଭଲ ଲାଗେ ସେଇଟା କୁହନ୍ତି, ନହେଲେ ସେ ଖାମି ବାହାର କରିବାଟା ସିଓର। କିନ୍ତୁ ତାଙ୍କ ଖାଇବା ବହୁତ ଟେଷ୍ଟ, ଯେବେ ରୋଷେଇ କରନ୍ତି ନା, ପ୍ରାୟ ବହୁତ କମ୍ ରୋଷେଇ କରନ୍ତି, କିନ୍ତୁ ଯେବେ ବି ରୋଷେଇ କରନ୍ତି, ସିମ୍ପଲ୍ ଆଇଟମ୍ ହଉ, ତାଙ୍କ ସିମ୍ପଲ୍ ଆଇଟମ୍ ଗୁଡ଼ା ମଧ୍ୟ ବହୁତ ଟେଷ୍ଟ ଥାଏ। ଦେଖେଇବି କେଉଁଦିନ ଆପଣମାନଙ୍କୁ କ'ଣ। ମୁଁ ଟିକେ 5-10 ମିନିଟ୍ ବସିବି, ତାପରେ ଯିବି ବାରିପଟେ କପଡ଼ା ଗୁଡ଼ା ପଡ଼ିଛି, ଯଦି ନ ସଫା କରିବି ନା ସ୍ମେଲ୍ ହେଇଯିବ। କାହିଁ ସକାଳୁ 2 ଘଣ୍ଟା ନୁହଁ, ଘଣ୍ଟାଟି ଉପରେ ହେଲାଣି, ଗାଧେଇଲା ପୂର୍ବରୁ ମାନେ 9:30-9:45 ଏମିତିରେ। ନାଇଁ ନାଇଁ, ଖରା ସେଇଠି ନଥିବ, ସେଇଠି ଖରା ନଥିବ, ସେଇଠି ସଫା କରିଦେବି, ସେଇଠି ହିଁ ଶୁଖେଇଦେବି, ବାଥରୁମ୍ରେ ପୁଣି ସଫା କରିବି, ପୁଣି ବାରିପଟେ ନେବି ଶୁଖେଇବି। ସଫା କରିଥିଲି, ଏଇପଟେ ଆଉ ସେ ପଛପଟେ ବି ଅଛି, ବହୁତ ସାରା କପଡ଼ା ଥିଲା କହିଲି ନା, ତ ସେଇ ବାଲି ଅଖାଡ଼ା ବି ଫାଟିଗଲାଣି, ପୁଣି ଆଉ ଥରେ ଅଖାରେ ଭରି କରିବାର ଅଛି ଏସବୁ ନା, ମାନେ ଆଉ ଥରେ ପୁଣି ଦୁସରା କାମ। ଖାଲି ଏସବୁ କପଡ଼ା ସଫା କରିଦେଲି କି ବର୍ଷା ନ ହେଇଯାଉ, ବାସ୍ ଯଦି ବର୍ଷା ହେଇଯିବ ନା ଗଲା ସବୁ, ମୋର ମେହନତ ପାଣିରେ ପଳେଇ ପକଉଛନ୍ତି, କିନ୍ତୁ ଓଦା ତ ଅଛି, ଯଦି ବର୍ଷା ହେଇଯିବ ନା ଆସିକି ନେବିନି ଆଉ। ଅବିଙ୍କ ହ୍ୱାଇଟ୍ ସାର୍ଟଟା ତ ନେବାକୁ ପଡ଼ିବ, ନହେଲେ ଯଦି ବି ଜଙ୍କ ପାଣି ପଡ଼ିଯିବ ନା ସେ ଛାଡ଼ିବନି ଚିହ୍ନ। ମୁଁ ଖାଇକିରି ହିଁ ଗଲି, ପଖାଳ ଭାତ ଖାଇକି ଗଲି, ବାସନ କ୍ଲିନ୍ କରିନି ଆଉ, ସେଠି ପଡ଼ିଛି, ଆଉ ସେଠି ରସୁଣ ଚୋପା ରଖିଦେଇଥିଲି, ବାସ୍ ହେଇଗଲା କାମ ସରିଲା। ଘର କ୍ଲିନ୍ କରିନି, ପାଖାପାଖି 70% ସରିଲା, ଯଦି କିଚେନ୍ଟା ତ ଏତେ ବି ମେସିନି, ତଥା ବି ବାହାର କରିକି ସଫା କରିଦେଲେ ହେଇଯିବ। ଦୁଷ୍ଟୁ ବସିକିନା ଦେଖୁଛି ତା'ର ଟିଭି, ସରି ଟିଭି ନୁହଁ ମୋବାଇଲ, ତାକୁ ଆଉ ଆଜି ପଢ଼େନି। ଲୁଗା ସଫା କରିକିନା ମୋ ହାତ ଓଦା, ଏ ହାତ ହେଇନି, ଏ ହାତ ଅଳ୍ପ ଟିକେ ହେଇଛି, ବଟ୍ ଏଡ଼ ଝୋଡ଼ା ନା, ଏଇ ଏଡ଼ ଝୋଡ଼ା ଇଏ ବି ଓଦା,
ଆଉ ଚେଞ୍ଜ କରିବିନି, ମୋତେ ତ ଗୋଟେ ଥର ଚେଞ୍ଜ କରିଦେଲା ପରେ ଡ୍ରେସ୍ ଆଉ ସେକେଣ୍ଡ ଟାଇମ୍ ଚେଞ୍ଜ କରିବ ଭାରି କଷ୍ଟ ଲାଗେ। ଚାହେ ମୁଁ କୁଆଡ଼େ ବାହାରକୁ ବି ଯାଏ ନା, ବହୁତ କଷ୍ଟରେ ହିଁ ଚେଞ୍ଜ କରିକି ଯାଏ, ମୋତେ ଏତେ କଷ୍ଟ ଲାଗେ ଯେ। ଚାଲନ୍ତୁ ମୁଁ ଆପଣଙ୍କ ସହିତ ଆଉ ଟିକେ ପରେ ମିଶିଛି, ମାନେ ରେଷ୍ଟ ନେଲା ପରେ, ସବୁ କାମ ସରିଲା ପରେ ଆସିକି ମିଶିବି ଆପଣଙ୍କ ସହିତ। ଆମ ଦୁଇ ଜଣଙ୍କର ଲସି, ଦହି ଲସି ପିଇବୁ ତୁ ଖାସ ହବ, ତା କଥା ଶୁଣନ୍ତୁ। ସବୁ ସରିଲା, ବାସନ ସରିଲା, ଝାଡ଼ୁ ମାରିବା ବି ସରିଲା, ମୁଁ ଫେସ୍ ୱାଶ୍ କରିନି, ଯାଇକି ଫେସ୍ ୱାଶ୍ କରିବୁ ଟିକେ। ଭଲ ଲାଗୁଛି ଦୁଷ୍ଟ, ତା ପାପା ଯାଇଛନ୍ତି ବୁଲିବା ପାଇଁ, ମାନେ ଦୁଷ୍ଟ ଯାଇଛି ବୁଲିବା ପାଇଁ, ପାପ ନୁହଁ, ସେ ବୁଲେଇବାକୁ ନେଇଛନ୍ତି। ସବୁ ଅଲମୋଷ୍ଟ କାମ ସରିଲା, ଫେସ୍ ୱାଶ୍ କରିକି ଆସିଲି ଏଠି। ଆଉ ଲସି ଏତିକି ବଞ୍ଚିଛି, ମାନେ ଗୋଟା ଆଉ ଗୋଟେ ଗ୍ଲାସ୍ଟି, ସେଇଟା କାଲିକି ମୁଁ ପିଇବି। ବେଶୀ ପିଇଲେ ନା ତଣ୍ଟି ମୋର ପେନ୍ ହେଇକି ନା କ'ଣ ହୁଏ, ବସିଯାଏ ସମକି, ଆଉ ପେନ୍ ବି ହୁଏ, ତ ସେଥିପାଇଁ କିଚେନ୍ କ୍ଲିନିଂ ସବୁ ସରିଲା ଅଲମୋଷ୍ଟ, ତ ସେଥିପାଇଁ ମୁଁ ଧ୍ୱଂସ ହେଉଛି। କିନ୍ତୁ ବର୍ଷା ହେଲାନି, ସେଇଟା ହେଉଛି ବେନିଫିଟ୍। ମୁଁ କପଡ଼ା ସାରା ଏତେ ସାରା ଶୁଖାଇଥିଲି ମେହନତ କରିକିନା, ଯାହା ହେଉଛି ବର୍ଷା ହେଇନି, ଯଦି ହେଇଥାନ୍ତା ମୁଁ କହିଲି ନାଇଁ ମୁଁ ଧୋଇବିନି, ଆଉ ସେମିତି ହେଇଥାନ୍ତା, କିନ୍ତୁ ଧୋଇବାକୁ ତ ପଡ଼ିଥାନ୍ତା। ଏତେ ବି ଗନ୍ଧିଆ ହୁଏନି ପାଣି, ବର୍ଷା ପାଣି ତ ସେତିକି ଇଏ ନୁହଁ, ତଥାପି ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ତ ଆଜିର ଭିଡ଼ିଓଟିକୁ ମଧ୍ୟ ମୁଁ ଏଇଠି ଏଣ୍ଡ କରୁଛି। ମୁଁ ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଏତିକି ବି ଭଲ ଲାଗିଛି ତ ମୋ ଭିଡ଼ିଓ କରିଦିଅନ୍ତୁ ଲାଇକ୍, ସେୟାର୍ ଆଉ କମେଣ୍ଟ। ଯଦି ଆପଣ ମୋ ଚ୍ୟାନେଲ୍ରେ ନ୍ୟୁ ଅଛନ୍ତି ତ ପ୍ଲିଜ୍ କରିଦିଅନ୍ତୁ ସବସ୍କ୍ରାଇବ୍। ତ ମିଶିବା ପୁଣି ନୂଆ ଭିଡ଼ିଓ ସହିତ, ବାଏ, ଟେକ୍ କେୟାର୍, ସିନ୍ ମାଇ ନେକ୍ସଟ ଭିଡ଼ିଓ।